ଆଜି ମୁଁ କିଛି ମିଠା ବନେଇବାକୁ ଯାଉଛି, ଯେଉଁଟା ହେଲା super spongy Oreo biscuit cake. ନମସ୍କାର, ଏଲି ଫୁଡ଼୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ଶରୀର ସୁସ୍ଥ ରହୁ। ଯେହେତୁ ଆଜିଠୁ ନୂଆ ବର୍ଷ ଷ୍ଟାର୍ଟ ହେଇଯାଉଛି, ତ ପ୍ରଥମେ ଆମେ ଗୋଟେ ମିଠା ରେସିପିରୁ ଷ୍ଟାର୍ଟ କରିବା। କେବଳ ନୂଆ ବର୍ଷ ନୁହେଁ, ଆନିଭର୍ସରୀ, ବାର୍ଥଡେ କିମ୍ବା ଯେକୌଣସି ଫଙ୍କସନ୍ କି ସେଲିବ୍ରେସନ୍ରେ ମଧ୍ୟ ଆପଣ ୟାକୁ ଆରାମସେ ଖୁବ୍ କମ୍ ସମୟରେ ଓ ଅଳ୍ପ ସାମଗ୍ରୀରେ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କେକ୍ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ 5ଟି ଗୁଜୁରାତି, 2 ଚାମଚ ଚିନି, କିଛି ଡ୍ରାଏ ଫ୍ରୁଟ୍ସ, ଚକୋଲେଟ୍ ଫ୍ଲେଭରର ଛଅଟି ବିସ୍କୁଟ୍ ନେଇଛି, ଯେଉଁଟାର ପ୍ରାଇସ୍ 10 ଟଙ୍କା ଲେଖା ଗୋଟାକ, ଗୋଟେ ଲେମନ୍ ଫ୍ଲେଭରର ଇନୋ ଏବଂ ଗୋଟେ ଗ୍ଲାସ୍ ଚା ପିଆ କପ୍ରେ ସିଝା ଆଉ ଥଣ୍ଡା କ୍ଷୀର ନେଇଛି। ଏବେ ଯେଉଁ ଛଅଟି ବିସ୍କୁଟ୍ ରଖିଥିଲି, ସେଇ ବିସ୍କୁଟ୍ ଗୁଡ଼ିକ ପ୍ଲେଟ୍କୁ କାଢ଼ି ଆଣିବା। ଆଉ ଗୋଟିଏ କଥା ମଧ୍ୟ, ମୋତେ ମିଠା ପସନ୍ଦ ବୋଲି ସେଥିପାଇଁ ମୁଁ 2 ଚାମଚ ଚିନି ନେଇଥିଲି। ଓରିଓ ବିସ୍କୁଟ୍ ବହୁତ ମିଠା ଥାଏ, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆଉ ଗୁଜୁରାତି ଫ୍ଲେଭରଟା ବି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୁଜୁରାତି ଏଥିରେ ନେଇଛି। ଗୁଜୁରାତି ନ ପକାଇଲେ ବି ଆପଣ ସେମିତି ବନେଇ ପାରିବେ। ଏବେ ବିସ୍କୁଟ୍ ଗୁଡ଼ିକ ଖଣ୍ଡ ଖଣ୍ଡ କରିକି ମୁଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା ପାଇଁ ପୂରେଇଛି। ଏମିତି କୁନି କୁନି କରି ଭାଙ୍ଗିକିନା ଦେଲେ ବ୍ଲେଣ୍ଡିଂ ଜାର୍ ଭଲ ଭାବରେ ବ୍ଲେଣ୍ଡ କରିପାରିବ, ଯେଉଁଟାକି ଖଦଡ଼ ରହିବନି ଆଉ ଭଲ ଭାବରେ ଚିକ୍କଣ ହେଇ ପାଉଡ଼ର ହେଇପାରିବ। ଯେହେତୁ ଆମେ କଡ଼େଇରେ କରିବା, ତ ପ୍ରଥମେ କଡ଼େଇର ସେଟିଂ କରିନେବା। କଡ଼େଇ ଚାରିପାଖରେ ତେଲ, ଘିଅ କିମ୍ବା ବଟରକୁ ସ୍ପ୍ରେଡ଼୍ କରିନେବେ। ଏଠି ମୁଁ ତେଲ ନେଇଛି ଏବଂ କଡ଼େଇର ଲିଡ଼୍ରେ ଏମିତିକା ଗୋଟେ ହୋଲ୍ ଥିବ, ତାକୁ ସିଲ୍ କରିନେବେ। ମୁଁ ଏଠି ନର୍ମାଲରେ ବିନା ବଟର ପେପର୍ ସାହାଯ୍ୟରେ କରିଛି। ଏବେ ମୁଁ ବିସ୍କୁଟ୍ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଯେହେତୁ ମୋର ଫୁଲ୍ ଥିଲା, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେମିତି ସେ ତଳକୁ ଟିକେ ଦବିଯିବ। ତାପରେ ମୁଁ ଏଠି ଚିନି ଆଉ ଗୁଜୁରାତିକୁ ଦେଲି, କ୍ଷୀରକୁ ଦେଲି ଆଉ ତା ଉପରେ ମୁଁ ଇନୋକୁ ଦେଲି। ଇନୋ ଦ୍ୱାରା ବହୁତ ସ୍ପଞ୍ଜି ହେବ ଆମ କେକ୍। ଏବେ ଆକୁ କଭର୍ କରିବା ଓ ଚିକ୍କଣ ଭାବେ ବ୍ଲେଣ୍ଡ କରିବା। ଆକୁ ବନେଇବା ବହୁତ ସହଜ। ଏକାଥରକରେ ସବୁ ଜିନିଷକୁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା ପାଇଁ ପୂରେଇ ଦେବା ଆଉ ତାପରେ ବାହାର କରି ଆଣିବା। ଏବେ ମୋ କଡ଼େଇ ପ୍ରିହିଟ୍ ହେଇଯାଇଛି, ତ ଏବେ ମୁଁ ବ୍ୟାଟର୍ ଗୁଡ଼ିକୁ ଦେବି କଡ଼େଇରେ। ଆପଣ ଚାହିଁଲେ ଏଥିରେ ଅଧା ବ୍ୟାଟର୍ ଦେବେ ଆଉ ମଝିରେ ଡ୍ରାଏ ଫ୍ରୁଟ୍ ଦେବେ, ତା ଉପରେ ପୁଣି ବ୍ୟାଟର୍ ଦେବେ। କିନ୍ତୁ ମୁଁ ଏଠି ମଝିରେ ନ ଦେଇକି କେବଳ ଉପରେ ଦେଇଛି। ଆପଣ ଚାହିଁଲେ କେବଳ କ୍ଷୀର, ଓରିଓ ବିସ୍କୁଟ୍ ଆଉ ଇନୋ ନେଇକି କରିପାରିବେ। ମୁଁ ଏଠି କାଜୁ କିସମିସ୍ ନେଇଛି। ଆପଣ ଚାହିଁଲେ ଏଥିରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ 25ରୁ 30 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଏବେ ଏମିତି ଟୁଥପିକ୍ରେ ତାକୁ ଦେଖିବା। ମୁଁ ଏଠି 15 ମିନିଟ୍ରେ ଦେଖିଥିଲି, ଟିକେ ଚିପ୍ ଚିପ୍ ଲାଗିଲା, ତ କିଛି ସମୟ ପୁଣି ତାକୁ ଘୋଡ଼େଇ ଦେଇଥିଲି। ଏବେ 25 ମିନିଟ୍ ହେଇଗଲା ଆଉ ଏବେ ବାହାର କରିକି ଦେଖିଲା ବେଳକୁ କିଛି ବି ଲାଗୁନଥିଲା ଟୁଥପିକ୍ରେ ଆଉ ସେ ଭଲ ଭାବରେ ମୋର କୁକ୍ ହେଇଯାଇଥିଲା। ଫାଇନାଲି ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ଆଣିଲି। ଏବେ ରେଡ଼ି ହେଇଗଲା ମୋର new year special super tasty ଆଉ ସୁପର ସ୍ପଞ୍ଜି ଓରିଓ ବିସ୍କୁଟ୍ କେକ୍। ଦେଖା ଯେତେ ଭଲ ଯାଉଥିଲା, ପାଟିକୁ ଟେଷ୍ଟ ବି ସେତେ ବହୁତ ବଢ଼ିଆ ଆସୁଥିଲା। ୱାଓ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆଉ ମୋର ଏଇଟା ଗରମ ଅଛି ହାଲକା, ତ ସେଥିପାଇଁ ବାମ୍ଫ ବି ବାହାରୁଛି। Again, happy new year to all. ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।